ନମସ୍କାର। ମୁଁ ଶ୍ରୀମାନ ତପନ କୁମାର ସୁନାମଦି, ଆପଣମାନଙ୍କ ପାଖରେ ଥିବା ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଏସ୍ ପ୍ରଡକ୍ସନରୁ ଆପଣମାନଙ୍କ ପାଇଁ ଯଥାର୍ଥ ଶୁଭେଚ୍ଛା, ଶୁଭକାମନା ଏବଂ ଧନ୍ୟବାଦ କରିବା ପାଇଁ ଆସିଅଛି। ମନେ ରଖନ୍ତୁ ବନ୍ଧୁଗଣ, ଆଜିର ଦିନ ଭାରତର ଦିନ, ଆଜିର ଦିନ ଓଡ଼ିଶା ମାଟିର ଦିନ, ଆଜିର ଦିନ ଗୌରବର ଦିନ ଏବଂ ଆଜିର ଦିନ ନାରୀ ଶକ୍ତିର ଦିନ। ଆଜିର ଦିନ ଯେଉଁମାନେ ନିଜ ଜୀବନରେ ମୁଁ ପଛୁଆ ବର୍ଗରେ ଜନ୍ମଗ୍ରହଣ କରିଛି ବୋଲି ଭାବୁଛନ୍ତି, ସେଇ ଭୁଲ ଧାରଣାକୁ ସବୁଦିନ ପାଇଁ ମିଟାଇ ଦେବାର ଦିନ। ଆଜି ହେଉଛି ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଦିନ। ଆଜି ଭାରତ ଇତିହାସରେ କିମ୍ବଦନ୍ତୀ ସୃଷ୍ଟି କରିବାର ଦିନ। ଆଜି ସାରା ବିଶ୍ୱ ଜଗତକୁ ଗଣତନ୍ତ୍ରର ମହତ୍ତ୍ୱ ଜଣାଇ ଦେବାର ଦିନ ଏବଂ ଆଜି ସାରା ଭାରତ ବର୍ଷର ଏକତାର ବଜାୟ ରଖିବାର ଦିନ। ଆଜି ଭାରତର ସବୁଠାରୁ ଶ୍ରେଷ୍ଠ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଭାରତର ଏହି 75ତମ ଅମୃତ ମହୋତ୍ସବର ସର୍ବଶ୍ରେଷ୍ଠ ଦିନ। ଏହି ଭାରତ ମାଟି, ଏହି ଭାରତର ଗଣତନ୍ତ୍ର, ଏହି ଭାରତ ରାଷ୍ଟ୍ରର ସମସ୍ତଙ୍କର ସ୍ୱାଭିମାନର ଦିନ। ଆଜି ଆମ ରାଷ୍ଟ୍ରପତି ଭାବରେ ମନୋନୀତ ହୋଇଥିବା, ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଥିବା, ମୟୂରଭଞ୍ଜ ଭଳି ଜିଲ୍ଲାରୁ ଯିଏ ନିଜ ଗ୍ରାମରେ ପାଠ ପଢ଼ିବା ପାଇଁ ଅକ୍ଷମ ସୁବିଧା ଥିବା ସତ୍ତ୍ୱେ, ଅନେକ ବାଧା, ଅନେକ ବିଘ୍ନ ଆସିବା ସତ୍ତ୍ୱେ, ପାଠକୁ ଆଧାର କରି ପାଠ ପଢ଼ିବା ପାଇଁ ତାଙ୍କ ଗ୍ରାମରୁ ସେ ପ୍ରଥମ ପାଠ ପଢ଼ିବା ମହିଳା, ଯିଏ ଆଜି ସାରା ବିଶ୍ୱ ବ୍ରହ୍ମାଣ୍ଡରେ, ଯିଏ ଆଜି ସାରା ରାଷ୍ଟ୍ରର ସର୍ବଶ୍ରେଷ୍ଠ ଆସନକୁ ଅଧିକାର କରିଛନ୍ତି, ସେ ଆଉ କେହି ନୁହଁ, ଆମ ଓଡ଼ିଶା ମାଟିର ଝିଅ, ଆମ ଏଇ ମୟୂରଭଞ୍ଜ ଜିଲ୍ଲାର ଝିଅ। ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ। ସେ ମ୍ୟାଡ଼ାମଙ୍କ ବିଷୟରେ ଆଜି କହିବା ପାଇଁ ମୁଁ ଆପଣମାନଙ୍କ ପାଖକୁ ଆସିଅଛି। ଆଜି ସେ ଗୋଟେ ପ୍ରେରଣା ସୃଷ୍ଟି କରିଦେଇଛନ୍ତି, ସମସ୍ତଙ୍କ ଭିତରେ ଜାଗୃତି ମନୋଭାବ ସୃଷ୍ଟି କରିଛନ୍ତି ଏବଂ ରାଷ୍ଟ୍ରୀୟର ସମ୍ପତ୍ତି, ରାଷ୍ଟ୍ରୀୟର ମନୋଭାବ, ସବୁ ନାଗରିକ ପାଇଁ ସମାନ ଅଧିକାର ବର୍ଷ ପୁନର୍ବାର ସାରା ବିଶ୍ୱ ଦରବାର ଆଗରେ ନିଜର ଆଧିତ୍ୟ ସ୍ଥାପନ କରିଅଛି। ଆଜି ଯେତେବେଳେ ମୁଁ ଦେଖୁଥିଲି ମ୍ୟାଡ଼ାମ ମୁର୍ମୁଙ୍କର ସେଇ ମନର କଥା, ଭାବିଲା ବେଳକୁ ବହୁତ ଆଶ୍ଚର୍ଯ୍ୟ ଲାଗେ। ହଁ ବନ୍ଧୁଗଣ, କେହି ବି ସାଧାରଣ ନୁହନ୍ତି। ଆଜିର ସାଧାରଣ ମଣିଷଟିଏ କାଲିକି ଅସାଧାରଣ ହୋଇଯିବ, ତାହାର କୌଣସି ବି ବ୍ୟାଖ୍ୟା କର ନାହିଁ, କାରଣ ଏହି ଭାରତ ମାତା ସମସ୍ତଙ୍କୁ, ସୁଯୋଗ୍ୟ ସନ୍ତାନମାନଙ୍କୁ ସମ୍ମାନ କରେ। ଆଜି ଆପଣ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥାକୁ ହୃଦୟଙ୍ଗମ କରିପାରୁଥିବେ। ଠିକ୍ ସେମିତି ଆମ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଥିବା ଆଉ ଗୋଟିଏ ନାରୀ, ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ ନାମକୁ ଲେଖିଥିବା ମହାନ ନାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ମ୍ୟାଡ଼ାମ ମୁର୍ମୁଙ୍କର କାହାଣୀ। ଆଜି ପ୍ରେରଣାର ଦିନ, ଆଜି ଜାଗୃତିର ଦିନ, ଆଜି ସମସ୍ତଙ୍କୁ ଚେତାବନୀ କରିବାର ଦିନ। ଆଜି ବିଶ୍ୱ ଚାହିଁ ରହିଥିଲା, କିଏ ହେବ ଭାରତର ରାଷ୍ଟ୍ରପତି, ଯାହାର ହାତରେ ନ୍ୟସ୍ତ ରହିବ ବାୟୁ, ଜଳ ଏବଂ ସ୍ଥଳ ସେନାର ସମସ୍ତ ଦକ୍ଷତା, ଯାହାର ପାଖରେ ନ୍ୟସ୍ତ ରହିବ ସାରା ବିଶ୍ୱ ଆଗରେ ଭାରତକୁ ପ୍ରତିଷ୍ଠାବାନ କରିବାର କ୍ଷମତା। କିନ୍ତୁ ଆଜି ଭାରତ ଏମିତି ଗୋଟିଏ ନାରୀକୁ ଚିହ୍ନିଛି, ଏମିତି ଗୋଟେ ନାରୀକୁ ସମ୍ମାନ ଦେଇଅଛି, ଏମିତି ଗୋଟେ ମାଆକୁ ରାଷ୍ଟ୍ରପତିର ପଦବୀ ଦେଇଛି, ଯାହା କେହି କେବେ କଳ୍ପନା ବି କରିନଥିବେ। ଆଜି ଆମର ଭାରତ ପାଇଁ ଗୋଟେ ସ୍ୱର୍ଣ୍ଣମୟ ଦିନ। ମୁଁ ଆପଣମାନଙ୍କୁ ଏହି ଅଭିଭାଷଣ ଦ୍ୱାରା ଏତିକି କହିବା ପାଇଁ ଚାହେଁ, କେବେ ବି କାହାକୁ ଛୋଟ ମନେ କରନ୍ତୁ ନାହିଁ। କେବେ ବି କାହାକୁ ପଛୁଆ ବର୍ଗ, ଜାତି ବୋଲି ନିନ୍ଦା, ତାଡ଼ନା, ଅପମାନ କରନ୍ତୁ ନାହିଁ, କାରଣ ଆପଣମାନେ ଜାଣିକିରି ଆଶ୍ଚର୍ଯ୍ୟ ହୋଇଯିବେ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ଲମ୍ବି ଯାଇଥିବା ସେହି ଦ୍ରୌପଦୀ ମୁର୍ମୁଙ୍କର କାହାଣୀ, ସାରା ବିଶ୍ୱ ଦରବାର ଆଜି ଯାହାକୁ ପ୍ରଶଂସାରେ ଉଜାଡ଼ି ଦେଉଛି, ସାରା ଜଗତ ଯାହାକୁ ଆଜି ଜୟ ଜୟକାର ନାରା ଲଗାଉଛି, ସେ ହେଉଛି ଦ୍ରୌପଦୀ ମୁର୍ମୁ। ଆଜ୍ଞା ହଁ, ଆପଣମାନେ କେବେ ବି ନିଜକୁ ଛୋଟ ମନେ କରିବେ ନାହିଁ। ଆପଣମାନେ କେବେ ବି ନିଜକୁ ଅସମର୍ଥ ମନେ କରିବେ ନାହିଁ। ଏହି ସମର୍ଥ, ଏହି ମହତ୍ତ୍ୱର ଦିନ, ଆଜିର ଦିନ ଭାରତ ମାତାର ଦିନ, ଆଜିର ଦିନ ନାରୀ ସଶକ୍ତିକରଣର ଦିନ, ଆଜିର ଦିନ ଗଣତନ୍ତ୍ର ରାଷ୍ଟ୍ରର ପହଚାନର ଦିନ। ଧନ୍ୟବାଦ। ଆଶା କରୁଛି, ବିଶ୍ୱାସ କରୁଛି, ଭରସା ରଖୁଛି, ଆପଣମାନେ ମଧ୍ୟ ଆଜିର ଦିନର ମହତ୍ତ୍ୱକୁ ବୁଝିବେ, ଅନ୍ୟମାନେ ବୁଝିବା ପାଇଁ ପ୍ରେରଣା ଦେବେ। ଭାରତ ମାତା କି ଜୟ।